ନିର୍ବାଚନ ଯେତିକି ପାଖେଇ ଆସୁଛି ଅନେକ ରୋଚକ ଦୃଶ୍ୟ ଅନେକ ରୋଚକ ଘଟଣା ସାମ୍ନାକୁ ଆସିଛି ୟାରି ଭିତରେ ଆଜିର ସବୁଠାରୁ ଚର୍ଚ୍ଚିତ ଘଟଣା ହେଉଛି ସୁରେଶ ରାଉତରାୟ ଯିଏକି ଜଟଣୀର ବିଧାୟକ ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି ସସ୍ପେଣ୍ଡ କରାଯାଇଛି ତେବେ ଏଆଇସିସି ପକ୍ଷରୁ ତାଙ୍କୁ ଏହି ସସ୍ପେଣ୍ଡ କରାଯାଇଛି ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନ ବିଭିନ୍ନ ଦଳ ଡିଆଁ ପର୍ବ ଚାଲିଛି ଜଣଙ୍କ ଏପଟେ ଜଣେ ଦଳ ନେତା ଛାଡ଼ୁଛନ୍ତି ୟାରି ଭିତରେ ବଡ଼ ଖବର ହେଉଛି କି ଜଟଣୀକୁ ନେଇକି ଯେଉଁ ଜଟଣୀ ଉପରେ ସମସ୍ତଙ୍କ ନଜର ରହିଥାଏ ତ ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ ଯେତେବେଳେ ଦଳ ବିରୋଧୀ ଏବଂ ବିଶୃଙ୍ଖଳା ପାଇଁ ଦଳରୁ ବହିଷ୍କାର କରାଯାଇଛି 6 ବର୍ଷ ପାଇଁ ସସ୍ପେଣ୍ଡ କରାଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି ସୁର ରାଉତରାୟ ଯେତେବେଳେ ପୁଅର ମୋହ ମନ୍ମଥ ରାଉତରାୟଙ୍କ ପାଇଁ କି ଦେଖିଥିଲୁ କିଭଳି ଭାବରେ ଭୋଟ୍ ଭିକ୍ଷା କରୁଥିଲେ ଏବଂ ଏକ କାର୍ଯ୍ୟକ୍ରମରେ ଆମେ ଦେଖିଲୁ 2-2 ଥର ଏବଂ ଗଣମାଧ୍ୟମରେ ସେ ଖବର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯାହାକୁ ନେଇକି ତାଙ୍କୁ ମଧ୍ୟ ନୋଟିସ୍ ମଧ୍ୟ କରାଯାଇଥିଲା ନୋଟିସ୍ର ଜବାବ ମଧ୍ୟ ରଖିଥିଲେ ସେ ମଧ୍ୟ କହିଥିଲେ ମୁଁ କୌଣସି ଚିହ୍ନ ଧରିନଥିଲି ଏବଂ ଯେହେତୁ ମୁଁ ଜଟଣୀରେ ମୋ ପୁଅ ପାଇଁ ଭୋଟ୍ ମାଗିବି କିନ୍ତୁ ସେଠି ଦେଖିବା କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ୍ ମାଗିବି ନାହିଁ ଅନ୍ୟ ସ୍ଥାନରେ ଭୋଟ୍ ମାଗିବି ତ ଯାହାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା କିନ୍ତୁ ୟାରି ଭିତରେ 2-2 ଥର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏଆଇସିସି ପକ୍ଷରୁ ଏଭଳି ଦେଖିବା କି ଆକ୍ସନ୍ ନିଆଯାଇଛି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯାହା ମଧ୍ୟ ବେଶ୍ ଚର୍ଚ୍ଚାରେ ହେଉଛି ସୁର ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେତେବେଳେ ଆମ ପ୍ରତିନିଧି ସୁର ରାଉତରାୟଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ତାଙ୍କ କହିବା କଥା ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି ଏବଂ ମୋତେ ବି ସୁବିଧା ମିଳିଗଲା ଯେହେତୁ ପୁଅ ପାଇଁ ପ୍ରତ୍ୟକ୍ଷ ଭାବରେ ମନ୍ମଥଙ୍କ ପାଇଁ କି ପ୍ରଚାର କରିବେ ବୋଲଗଡ଼ ବେଗୁନିଆ ଜଟଣୀରେ ଭୋଟ୍ ହାଡ଼ ବିଜେଡ଼ିର ବଢ଼ିବ ଯଦିଓ ଦଳୀୟ ଚିହ୍ନ ଧରିବେନି କିନ୍ତୁ ପୁଅ ମନ୍ମଥ ରାଉତରାୟ ଯିଏକି ଭୁବନେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ହେଉଛନ୍ତି ତାଙ୍କ ପାଇଁ କି ପ୍ରତ୍ୟକ୍ଷ ଭାବରେ ମଇଦାନକୁ ଓହ୍ଲାଇବେ କିନ୍ତୁ ମରି ଯିବି ପଛେ ଯେପର୍ଯ୍ୟନ୍ତ ନିଲମ୍ବନ ପ୍ରତ୍ୟାହାର ହୋଇନି ବହିଷ୍କାର ହଟିନି ସେ ପର୍ଯ୍ୟନ୍ତ କଂଗ୍ରେସ ଭବନ ମାଟି ମାଡ଼ିବିନି ବୋଲି ସୁର ରାଉତରାୟ ପ୍ରତିକ୍ରିୟାରେ କହିଛନ୍ତି ଯେତେବେଳେ 50-60 ବର୍ଷର ଗୋଟେ ରାଜନୈତିକ କ୍ୟାରିୟର ଏବଂ ଇଏ କହିପାରିବା ତାଙ୍କର ଯେଉଁ କ୍ୟାରିୟରର ଶେଷାର୍ଧରେ ଏଭଳି ଗୋଟେ ବଡ଼ ଝଟକା ଲାଗିଛି ସୁର ରାଉତରାୟଙ୍କ କ୍ଷେତ୍ରରେ ଏବଂ ସିଦ୍ଧାର୍ଥ ରାଉତରାୟ ଗୋଟେପଟେ ମନ୍ମଥ ରାଉତରାୟ ଯେତେବେଳେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଯାହାକୁ ନେଇକି ତୁମ୍ବି ତୋଫାନ ଦେଖିବାକୁ ମିଳିଲା ଏବଂ ଅନ୍ୟପଟେ ଦେଖିବା କି ଯେତେବେଳେ ଜଟଣୀ କଥା କହିବା ଜଟଣୀରେ ହୁଏତ ଅନେକ ଆଶାୟୀ ମଧ୍ୟ ଥିଲେ କଂଗ୍ରେସର ଯେମିତି ଆପଣ ଦେଖନ୍ତୁ ସଂଗ୍ରାମ ରାଉତରାୟଙ୍କ କଥା କୁହନ୍ତୁ ଏବଂ ଅନେକ ଆଶାୟୀଙ୍କ ଭିତରେ ସନ୍ତୋଷ ଜେନାଙ୍କୁ ଦଳ ଟିକେଟ୍ ଦେଇଛି ସନ୍ତୋଷ ଜେନା କିଏ ଯିଏକି ଭାରତୀୟ ଜନତା ପାର୍ଟିରୁ ପୂର୍ବରୁ ଥିଲେ ବିଭିପି ପାଇଁ କାର୍ଯ୍ୟ କରୁଥିଲେ ଛାତ୍ର ରାଜନୀତି ସହିତ ଥିଲେ ପରବର୍ତ୍ତୀ ସମୟରେ ଯେହେତୁ ଟିକେଟ୍ ମିଳିନଥିଲା ସେ ବିଜେଡ଼ିରେ ସାମିଲ ହୋଇଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡ଼ିରୁ ସସ୍ପେଣ୍ଡ ମଧ୍ୟ ହୋଇଥିଲେ କିଛିଦିନ ପୂର୍ବରୁ ସିଦ୍ଧାର୍ଥ ରାଉତରାୟ ତାଙ୍କୁ କଂଗ୍ରେସ ଭବନ ଆଣିଥିଲେ ଏବଂ ଦଳରେ ସାମିଲ କରାଇବାକୁ ଯାହାକୁ ନେଇକି କଂଗ୍ରେସ ଭବନରେ ମଧ୍ୟ ଅନେକ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା ଏବଂ ଯାହାକୁ ବିରୋଧ ମଧ୍ୟ କରିଥିଲେ ସଂଗ୍ରାମ ରାଉତରାୟ ଯିଏକି ସୁର ରାଉତରାୟଙ୍କ ପୁତୁରା ମଧ୍ୟ କାହିଁକିନା ଜଟଣୀ ପାଇଁ ଟିକେଟ୍ ଦାବିଦାର ଥିଲେ ସନ୍ତୋଷ ଜେନା କିନ୍ତୁ ୟାରି ଭିତରେ ଅନେକ ଦାବିଦାର ଥିବା ସତ୍ତ୍ୱେ ଦଳ ଦେଖିବା କି ସରପ୍ରାଇଜ୍ କାର୍ଡ଼ ଖେଳିଛି ଏବଂ ଜଟଣୀ ପାଇଁକି ସନ୍ତୋଷ ଜେନାଙ୍କୁ ପ୍ରାର୍ଥୀ କରିଛି ମଇଦାନକୁ ଓହ୍ଲାଇଛି ୟାରି ଭିତରେ ପ୍ରଶ୍ନ ଉଠୁଛି ହାତ କ'ଣ ପୁଣି ତା'ର ଫେରିପାଇବ କି ଜଟଣୀରେ କଂଗ୍ରେସକୁ ସଫଳତା ମିଳିବ କି ଏବଂ ସୁର ରାଉତରାୟ କେବଳ ନା ହିଁ ଯଥେଷ୍ଟ ଯେତେବେଳେ ମନ୍ମଥଙ୍କ ପାଇଁକି ପ୍ରଚାର କଲେ ଏବଂ ଭୋଟ୍ ଭିକ୍ଷା କଲେ ଯାହା ନିଶ୍ଚିତ ଭାବରେ ଦଳ ବିରୋଧୀ ବୋଲି ମଧ୍ୟ ଦଳ ପକ୍ଷରୁ ଅଭିଯୋଗ କରାଗଲା ଏବଂ ଖୋଲାଖୋଲି ଭାବରେ ସେ ଏକ ମେଳନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଅନ୍ୟପଟେ ଆମେ ଦେଖିଥିଲୁ ଅନ୍ୟ ଏକ ଭୁବନେଶ୍ୱର କାର୍ଯ୍ୟକ୍ରମରେ ମଧ୍ୟ ଭୋଟ୍ ଭିକ୍ଷା କରିଥିଲେ ଏବଂ ଯାହାକୁ ତାଙ୍କ ପାଇଁ ଗୋଟେ ବଡ଼ ମହଙ୍ଗା ସାବ୍ୟସ୍ତ ହୋଇଛି ତାହା ପୁଣି ତାଙ୍କ ଯେଉଁ କ୍ୟାରିୟର 50-60 ବର୍ଷର ଯେଉଁ ରାଜନୈତିକ କ୍ୟାରିୟର ଥିଲା ସେ କ୍ୟାରିୟର ଶେଷାର୍ଦ୍ଧରେ ଏଭଳି ଗୋଟେ ଯେତେବେଳେ ସୁର ରାଉତରାୟଙ୍କୁ ଝଟକା ହେଉଛି ତାହା ନିଶ୍ଚିତ ଭାବରେ ଇଏ ଗୋଟେ କହିପାରିବା ଗୋଟେ ବଡ଼ ଶିକ୍ଷା ତାଙ୍କ ପାଇଁକି ଏବଂ ଯାହାକୁ ନେଇକି ମଧ୍ୟ ସେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି ସୁର ରାଉତରାୟ ଏବଂ ଯାହାକୁ ନାପସନ୍ଦ ମଧ୍ୟ କରିଛନ୍ତି ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଏ କଥା ମଧ୍ୟ କହିଛନ୍ତି ଏବଂ କିଏ ଦଳ ବିରୋଧୀ କାର୍ଯ୍ୟ କରୁନି ତ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ କ'ଣ ହେବ ଜଟଣୀରେ ଆଗକୁ ସେହି ପ୍ରଶ୍ନ ମଧ୍ୟ ଉଠୁଛି ସନ୍ତୋଷ ଜେନା କ'ଣ ପୁଣି ଦେଖିବେ କି କଂଗ୍ରେସ ଗଡ଼କୁ ଦଖଲ କରିପାରିବେ କି ଏବଂ ଯେଉଁ ସନ୍ତୋଷ ଜେନା ପୂର୍ବରୁ ଦଳ ବଦଳ କରିକି ବେଶ୍ ଚର୍ଚ୍ଚାରେ ଅଛନ୍ତି ସନ୍ତୋଷ ଜେନା ଯେତେବେଳେ ପୂର୍ବରୁ ବିଜେପି ତାପରେ ବିଜେଡ଼ି ଏବେ କଂଗ୍ରେସରେ ସାମିଲ ହୋଇଛନ୍ତି ଟିକେଟ୍ ପାଇଁକି ଦଳ ତାଙ୍କୁ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ଭାବରେ ଟିକେଟ୍ ଦେଇଛି ଏ କ୍ଷେତ୍ରରେ ସନ୍ତୋଷ ଜେନା ଜଟଣୀ ଯିଏକି କଂଗ୍ରେସର ଗଡ଼ ସୁର ରାଉତରାୟଙ୍କ ଗଡ଼କୁ ଦଖଲ କରିପାରିବେ କି ଅନ୍ୟପଟେ ସୁର ମଧ୍ୟ କହିଛନ୍ତି କି ପୁଅ ମନ୍ମଥଙ୍କ ପାଇଁ ଏଥର ସିଧାସଳଖ ମଇଦାନକୁ ଓହ୍ଲାଇବେ ଯଦିଓ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନ ଧରିବେ ନାହିଁ କିନ୍ତୁ ପୁଅ ପାଇଁ ପ୍ରଚାର କରିବେ ଏବଂ ମଇଦାନକୁ ମଧ୍ୟ ଓହ୍ଲାଇବେ ବୋଲଗଡ଼ ବେଗୁନିଆ ଜଟଣୀରେ ଭୋଟ୍ ହାର ମଧ୍ୟ ବଢ଼ିବ ଏବଂ ସେ କଥା ମଧ୍ୟ ସିଧାସଳଖ କହିଛନ୍ତି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଜଟଣୀରେ ଆଗକୁ କ'ଣ ହେବ କିଛି ନୂଆ ସମୀକରଣ ହେବ କି ସନ୍ତୋଷ ଜେନାଙ୍କୁ ତ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ଭାବରେ ଟିକେଟ୍ ମିଳିଛି ସନ୍ତୋଷ ଜେନା ପୁଣି କ'ଣ ସେହି ହାତ ଗୋଡ଼କୁ ପୁଣି ଦେଖିବେ କି ଫେରାଇ ଆଣିବେ କି କଂଗ୍ରେସ ପୁଣି ସଫଳ ହେବ କି ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ